ଖାଇବା ବାଡ଼ି ଦେବି କି? ମୋ ପେଟ ଭଲ ଲାଗୁନି। ଆଉ କ'ଣ ମେଡ଼ିସିନ୍ ଦେବି? ନା ମୁଁ ସେ ମେଡ଼ିସିନ୍ ଖାଇବିନି। ଆଚ୍ଛା ବୋଉ ତାହେଲେ ଠିକ୍ ଅଛି। ମୁଁ ଖାଇବା ସବୁ ଘୋଡ଼େଇକି ରଖିଦେଇଛି। ଯେତେବେଳେ ଆପଣଙ୍କ ଇଚ୍ଛା ହେବ ସେତେବେଳେ ଆପଣ ଖାଇନେବେ। ଆଉ ମୁଁ ଟିକେ ପାଖ ବଜାରରେ କାମ ଅଛି, ମୁଁ ଟିକେ ସାରିକି ଆସୁଛି। କିଛି କିଣାକିଣି କରିବାର ଥିଲା ତ। ଦେଖେ ମୋ ଦେହ ପଛେ ଏଠି କ'ଣ ହେଇଯାଉଛି। ଆଉ ମୋ ବୋହୂ ରାଣୀ ଚାଲିଲେ ବଜାର ବୁଲିବାକୁ। କ'ଣ ନା ମୁଁ ଘୋଡ଼େଇକି ଥୋଇ ଦେଇଛି ଖାଇଦେବ। ମୋ ପାଦଟା ଯେଉଁ ବିନ୍ଧୁଛି। ଆପଣଙ୍କୁ ତ ମୁଁ ସବୁବେଳେ କହୁଛି ବୋଉ ଏତେ ପାଣି ହୁଅନ୍ତୁନି। କାହିଁ ଏତେ ପାଣି ହେଉଛନ୍ତି? ଆପଣଙ୍କ ଗୋଡ଼ ଫୁଲୁଛି। ମୁଁ ଆପଣଙ୍କ ପୁଅକୁ କହିଦେଉଛି ସେ ଆପଣଙ୍କ ପାଇଁ ମେଡ଼ିସିନ୍ ନେଇ ଆସିବେ। ମେଡ଼ିସିନ୍ ଦେଇଦେବି। ଏମାନଙ୍କୁ ଧର୍ମ ସହିଲେ ହେଲା, ଧର୍ମ ସହିଲେ ହେଲା। ଘରଟା ଯାକର କାମ ତ ମୁଁ ସବୁବେଳେ କରିବି ନା। ଆଉ ପାଦ ବିନ୍ଧା ହେବନି ଆଉ କ'ଣ ହେବ କହିଲୁ? ଏମାନଙ୍କୁ ଖାଲି ଧର୍ମ ସହିଲେ ହେଲା, ଧର୍ମ ସହିଲେ ହେଲା। ଆଚ୍ଛା ବୋଉ, ପିଲାମାନଙ୍କର ସ୍କୁଲ ଛୁଟି ଅଛି। ସେଥିପାଇଁ ଆମେ ଭାବୁଛୁ ଯାଇ ବାହାରେ ହୋଟେଲରେ ଖାଇ ଆସିବୁ। ବାପା ବି ଆମ ସହିତ ଯାଉଛନ୍ତି। ଆପଣ ଯିବେ? ନା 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 ଛିଲୋ, ସେ ବାହାର ଖାଇବା ମଧ୍ୟରେ ଜମା ଯିବନି। ମୁଁ ଘରେ ବି ଭାତ ଡାଲମା ଆଳୁ ଚକଟା ଆଉ ବାଇଗଣ ଭଜା ରୋଷେଇ କରିକି ଥୋଇ ଦେଇଛି। ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଆପଣ ଖାଇନେବେ। ଜାଣିଲୁ ସାଙ୍ଗ, ଦେଖୁନୁ କେମିତି କୁକୁର ମାଙ୍କଡ଼ ଭଳିଆ ପଚାରି ଦେଇକି ପଳେଇଲା। ଭାତ ଡାଲମା ଆଳୁ ଚକଟା ବାଇଗଣ ଭଜା କରିକି ଥୋଇ ଦେଇକି ପଳେଇଲା। ନିଜେ ଯାଇକି ବାହାରେ ବିରିୟାନୀ ଚାଉମିନ କ'ଣ ସେଗୁଡ଼ା ଖାଇଯାଉଛନ୍ତି କେଜାଣି। ଆଉ ଏ ବୁଢ଼ିଆଡ଼ିମାନଙ୍କୁ କିଏ ପଚାରୁଛି କିଲୋ? ଏମାନଙ୍କୁ ଧର୍ମ ସହିଲେ ହେଲା।